ଜାଇକା ତାତି। ଜାଇକାର ମନମୁଖୀ କାର୍ଯ୍ୟକୁ ନେଇ କଟକ ଯୁବ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଥିବା ବେଳେ ସିଏମସି ବୈଠକରେ ଜାଇକା ଉପରେ ବର୍ଷିଛନ୍ତି କର୍ପୋରେଟର। ଅନ୍ୟପଟେ ସିଏମସି ଓ ଜାଇକାର ବେଫିକର କାର୍ଯ୍ୟକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଦେଖାଯାଉନି କିଛି। ସିଏମସି ଜାଇକାର ମଧୁଚନ୍ଦ୍ରିକା। ଜାଇକାର ମନମୁଖୀ କାର୍ଯ୍ୟ ଯୋଗୁଁ କଟକ ସହରରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସହର ସାରା ଖାଲଖମା କରି ପକାଇ ଦେଉଛି ଜାଇକା। ନାଳ ନର୍ଦ୍ଦମା ଠାରୁ ସହର ରାସ୍ତାରେ ଗଦା ଗଦା ଅଳିଆ। ସହରବାସୀ ଅକଥନୀୟ ଦୁର୍ଦ୍ଦଶା ଭୋଗିଲେଣି। ଆଉ ନୁହେଁ, ଜାଇକାର ମନମାନି ବିରୁଦ୍ଧରେ କଟକ ଯୁବ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଲେଣି। ଆଗକୁ ସହରବାସୀ ଓ ଅନ୍ୟ ସଂଗଠନ ଚୁପ୍ ହୋଇ ବସିବେ ନାହିଁ। ସିଏମସି ଜାଇକା ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନ। ଏନେଇ ସଂଗଠନ କଟକ ଏଡିଏମ୍ଙ୍କୁ ଦାବିପତ୍ର ପ୍ରଦାନ ସହ ଜାଇକାର କୁଶ ପୁତଳିକା ଦାହ କରିଛନ୍ତି। ନାଳ ନର୍ଦ୍ଦମା ଫୁଲ ହେଇକି ଘରେ ପାଣି ପଶୁଛି ଲୋକମାନଙ୍କର। ଲୋକମାନେ ମୃତାହତ ହଉଛନ୍ତି, ହତାହତ ହଉଛନ୍ତି। ତା ପାଇଁ କିଏ ଦାୟୀ? ଜିଲ୍ଲା ପ୍ରଶାସନ ଦାୟୀ। ଆମେ ଚାହୁଁଛୁ, ଜିଲ୍ଲା ପ୍ରଶାସନ ଯଦି ଏହାର ତୁରନ୍ତ ପଦକ୍ଷେପ ନ ନିଏ, ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ କଟକ ସହରରେ, କଟକର ଜନସାଧାରଣ ଯେଉଁ ପରିସ୍ଥିତି ସୃଷ୍ଟି କରିବେ, ଯୁବ ସମାଜ ସୃଷ୍ଟି କରିବେ, ସେଥିପାଇଁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଅପରପଟେ ଜାଇକା ପ୍ରକଳ୍ପ ମନମାନିଆ ଓ ସିଏମସିର ବୋଲ ମାନୁନଥିବା ଜାଇକା ଉପରେ ବର୍ଷିଛନ୍ତି ସିଏମସିର ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ଓ ମେୟର। ଜାଇକାର ଏଭଳି ବେଫିକର କାର୍ଯ୍ୟ ଯୋଗୁଁ ଆଜି ସହରବାସୀଙ୍କ ନିକଟରେ ସିଏମସି ଲଜ୍ଜିତ ହେଲାଣି। ବହୁତ ହୋଇଗଲା। ଆଗକୁ ମୌସୁମୀ ବର୍ଷା ଆସିବ। ଯଦି ଜାଇକା ତ୍ରୁଟି କୋଉଠି ନା କୋଉଠି ରହୁଛି, ସେ ତ୍ରୁଟିକି ଆମେ ବିରୋଧ କରୁଛୁ। ଆଉ ମଧ୍ୟ କିଛି କାମ ଯେଉଁ ଲାଇନ୍ ଉପରେ କରୁଛି, ସେ ମଧ୍ୟ ଭଲ କାମ କରୁଛି। ଯେହେତୁ ବଡ଼ ପ୍ରୋଜେକ୍ଟ, ଆମେ ମଧ୍ୟ ସମସ୍ତେ ସହଯୋଗ କରୁଛୁ। ସବୁ କର୍ପୋରେଟମାନଙ୍କଠୁ ଆରମ୍ଭ କରି କଟକର ଜନସାଧାରଣ ସହଯୋଗ କରୁଛନ୍ତି। ତାର ସଲ୍ୟୁସନ୍ ପାଇଁ ଆଜି ସବୁ ପଦାଧିକାରୀ ଜାଇକାର ଆସୁଛନ୍ତି। ଆମେ ମିଟିଂରେ ତାକୁ ଷ୍ଟ୍ରିକ୍ଟଲି ଦେଇଛୁ। ନିଶ୍ଚିତ ଭାବେ ମୁଁ ଭାବୁଛି ସମାଧାନ ହେଇଯିବ। ନାଇଁ ନାଇଁ, ଏବେ ସମୟ ଠିକ୍ ଅଛି, ସେମାନେ ମାନୁଛନ୍ତି। ବୈଠକ ପରେ ସିଏମସି ଓ ଜାଇକା ମଧ୍ୟରେ କିଭଳି ସମନ୍ୱୟ ରହୁଛି ଆଉ ସହରବାସୀ ଏ ବୈଠକ ଦ୍ୱାରା କେତେ ଉପକୃତ ହେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଅରବିନ୍ଦ